ମୋ ପାଖରେ ଏବେ ଆଉ କିଛି ନାହିଁ ଦେବ, ମୋ ଘର ବି ନାହିଁ, ମୋ ପରିବାରକୁ ନେଇ ମୁଁ ରାସ୍ତା କଡ଼କୁ ଚାଲି ଆସିଲି। ତା ଛଡ଼ା ମୋର ଚିନ୍ତା କେବଳ ଏଇ ତିଥି ପାଇଁ, ମୋ ବୋହୁକୁ ମୁଁ ଏବେ ନେଇ କୋଉଠି ରଖିବି? ମୁଁ ଆପଣଙ୍କ ସାଙ୍ଗରେ ହିଁ ରହିବି ଡାଡି। ଆଜି ସନ୍ଧ୍ୟା 6:30 ଅମରଙ୍କ ପରିବାର ହଉଛି ଏବେ ମୋ ପରିବାର, ମୁଁ ମୋ ପରିବାର ଲୋକଙ୍କ ସାଙ୍ଗରେ ହିଁ ରହିବି। ଦୋ ଆଖି ମୋ ଆଇନା, ଆଜି ସନ୍ଧ୍ୟା 6:30 କେବଳ ତରଙ୍ଗରେ।